କେବେ ଭାବିଛନ୍ତି ଯେତେବେଳେ ଜଣେ ଭଲ ମଣିଷ ଗୋଟିଏ ଭଲ କାରଣ ପାଇଁ ଖରାପ କାମ କରିବାକୁ ବାଧ୍ୟ ହୁଏ ସେତେବେଳେ ପ୍ରକୃତ ଦୋଷୀ କିଏ? ସେହି ମଣିଷ ନା ତାକୁ ସେହି ଅବସ୍ଥାକୁ ଠେଲି ଦେଇଥିବା ସମାଜ? ଆସନ୍ତୁ ଆଜି ଏକ କାହାଣୀ ଭିତରେ ସଚ୍ଚୋଟତା, ଦାରିଦ୍ର୍ୟ ଆଉ ବାଧ୍ୟବାଧକତାର ଏହି ଜଟିଳ ପ୍ରଶ୍ନର ଉତ୍ତର ଖୋଜିବା। ବାସ୍, ଏହି ଗୋଟିଏ ବାକ୍ୟରୁ ହିଁ ଆରମ୍ଭ ହୁଏ କାହାଣୀର ପ୍ରକୃତ ଯନ୍ତ୍ରଣା। ଏଇଟା କେବଳ ଗୋଟେ ପୋଷାକର କଥା ନୁହେଁ, ଏଇଟା ହେଉଛି ଜଣେ ପୁଅର ଆଖିରେ ଥିବା ଆଶା ଓ ଜଣେ ବାପାର ହୃଦୟରେ ଥିବା ଅସହାୟତାର କଥା। ଚାଲନ୍ତୁ ଭେଟିବା ଆମ କାହାଣୀର ମୁଖ୍ୟ ଚରିତ୍ର ଗଙ୍ଗାରାମଙ୍କୁ, ରାମପୁର ଗାଁର ସବୁଠୁ ସଚ୍ଚୋଟ ବାଲା। ତାଙ୍କ ସଚ୍ଚୋଟତାର ଚର୍ଚ୍ଚା ପୁରା ଗାଁରେ ଥିଲା, କିନ୍ତୁ ସେହି ସଚ୍ଚୋଟତା ତାଙ୍କ ଦାରିଦ୍ର୍ୟର ଏକ ଏମିତି ଜାଲରେ ବାନ୍ଧି ରଖିଥିଲା ଯେଉଁଠୁ ବାହାରିବାର ରାସ୍ତା ସେ ଖୋଜି ପାଉନଥିଲେ। ଦେଖନ୍ତୁ, ଗଙ୍ଗାରାମଙ୍କ ଜୀବନଟା କେମିତି ଦୁଇଟି ଅଲଗା ଦୁନିଆ ଭିତରେ ଚାଲିଥିଲା। ଗୋଟେ ପଟେ ଥିଲା ତାଙ୍କ ସଚ୍ଚୋଟତାର ସମ୍ମାନ, ଆଉ ଅନ୍ୟପଟେ ଥିଲା ପରିବାର ଚଳାଇବାର ଅସହ୍ୟ ଚାପ। ଏହି ସମ୍ମାନ ଆଉ ଅଭାବ ଭିତରର ଲଢ଼େଇ ହିଁ କାହାଣୀକୁ ଆଗକୁ ନେଇଯିବ। ସେ କ'ଣ ବା କରିଥାନ୍ତେ? ତାଙ୍କ ମୁଣ୍ଡକୁ ପ୍ରଥମେ ଯେଉଁ ଉପାୟ ଆସିଲା ତାହା ବି ଥିଲା ସମ୍ପୂର୍ଣ୍ଣ ସଚ୍ଚୋଟ। ସେ କାହାକୁ ଠକିବାକୁ ଚାହୁଁନଥିଲେ, ବରଂ ନିଜ ପରିଶ୍ରମର ଟଙ୍କା ଟିକେ ଆଗୁଆ ମାଗୁଥିଲେ କେବଳ ନିଜ ପୁଅର ଗୋଟିଏ ଛୋଟ ଇଚ୍ଛା ପୂରଣ କରିବା ପାଇଁ। କିନ୍ତୁ ଉତ୍ତରେ କ'ଣ ମିଳିଲା? ଗୋଟେ ଶୁଖିଲା, କଠୋର ନିୟମର କାନ୍ଥ। ଗାଁ ଲୋକଙ୍କ ପାଇଁ ନିୟମଟା ଜଣେ ପିଲାର ଆବଶ୍ୟକତାଠାରୁ ବହୁତ ବଡ଼ ଥିଲା, ଆଉ ଏହି ଗୋଟିଏ ମନା ଗଙ୍ଗାରାମଙ୍କୁ ଏକ ଅନ୍ଧାର ରାସ୍ତା ଆଡ଼କୁ ଠେଲିଦେଲା। ଏଇଠୁ କାହାଣୀ ଏକ ନୂଆ ମୋଡ଼ ନେଉଛି। ଯେତେବେଳେ ସଚ୍ଚୋଟତାର ସବୁ ରାସ୍ତା ବନ୍ଦ ହୋଇଗଲା, ସେତେବେଳେ ଜଣେ ବାପାର ଧୈର୍ଯ୍ୟର ବନ୍ଧ ଭାଙ୍ଗିଗଲା, ଆଉ ଆରମ୍ଭ ହେଲା ଏକ ବିପଜ୍ଜନକ ଯାତ୍ରା। ଦେଖୁ ଦେଖୁ ସବୁକିଛି କେମିତି ଓଲଟପାଲଟ ହୋଇଗଲା। କେଇଟା ଦିନ ଭିତରେ ଗୋଟେ ୟୁନିଫର୍ମରୁ କଥା ଆସି ପୁଅର ପାଠପଢ଼ା ଉପରେ ପହଞ୍ଚିଗଲା। ପୁଅକୁ ସ୍କୁଲରୁ ବାହାର କରିଦିଆଯିବା ଘଟଣା ହିଁ ଥିଲା ଶେଷ ଆଘାତ। ଏଇଟା ଖାଲି ଗୋଟେ କଥା ନଥିଲା, ଏଇଟା ଥିଲା ଗୋଟେ ଶପଥ, ଜଣେ ହାରିଯାଇଥିବା ବାପାର ଶପଥ, ଯିଏ ସ୍ଥିର କରିନେଇଥିଲା ଯେ ନିଜ ପୁଅର ଭବିଷ୍ୟତ ପାଇଁ ସେ ଯେକୌଣସି ସୀମା ପାର କରିପାରେ। ଏଇଠି ଗଙ୍ଗାରାମ, ସେହି ପୁରୁଣା ସଚ୍ଚୋଟ ଗଙ୍ଗାରାମ, ସବୁଦିନ ପାଇଁ ବଦଳିଗଲେ। ପରିବାରକୁ ବଞ୍ଚାଇବା ପାଇଁ ସେ ନିଜ ସିଦ୍ଧାନ୍ତକୁ ବଳିଦେଇ ଏକ ନୂଆ ଏବଂ ଧୋକାର ରାସ୍ତା ଆପଣେଇବାକୁ ସ୍ଥିର କଲେ। ତାଙ୍କ ପ୍ଲାନ୍ ବହୁତ ସିମ୍ପଲ ଥିଲା, କିନ୍ତୁ କାମ ଦେଲା ଭଳି। କ୍ଷୀରରେ ପାଣି ମିଶେଇ ସେ ନିଜ ଆୟକୁ ଦୁଇଗୁଣ କରିଦେଲେ। ଗାଁରେ କାହାରିକୁ ସନ୍ଦେହ ହେଲାନି, ଆଉ ସହରର ହୋଟେଲରୁ ତାଙ୍କୁ ପ୍ରତିଦିନ ନଗଦ ଟଙ୍କା ମିଳିବାକୁ ଲାଗିଲା। ହେଲେ ମିଛର ଆୟୁଷ ବା କେତେ? ଧରା ପଡ଼ିବାର ଭୟ ତ ଥିଲା ନା। ଯେତେବେଳେ ଗାଁ ଲୋକଙ୍କୁ କ୍ଷୀର ପତଳା ଲାଗିଲା, ସେତେବେଳେ ଗଙ୍ଗାରାମଙ୍କର ପରୀକ୍ଷାର ସମୟ ଆସିଗଲା। ଗୋଟେ ମିଛକୁ ଲୁଚେଇବାକୁ ଆଉ ଗୋଟେ ମିଛର ସାହାରା ନେଲେ। କହିଲେ ଗାଈ ବେମାର ଅଛେ, କିନ୍ତୁ ସେ ଜାଣିଥିଲେ ଏ ବାହାନା ବେଶୀଦିନ ଚଳିବନି। ତାଙ୍କୁ ଗୋଟେ ସ୍ଥାୟୀ ଉପାୟ ଦରକାର ଥିଲା। ଆଉ ସେତେବେଳେ ଯେମିତି ଭାଗ୍ୟ ନିଜେ ତାଙ୍କୁ ରାସ୍ତା ଦେଖେଇଲା, ଜଙ୍ଗଲ ଭିତରେ ସେ ଗୋଟେ ଅଜବ ଗଛ ପାଇଲେ, ଯାହାର ରସ ଠିକ୍ କ୍ଷୀର ଭଳି ବହଳିଆ ଆଉ ମିଠା ଥିଲା। ଏହି ଆବିଷ୍କାର ତାଙ୍କ ଭାଗ୍ୟ ବଦଳାଇଦେଲା, କିନ୍ତୁ କେଉଁ ମୂଲ୍ୟରେ? ଗୋଟେ ପଟେ ଗଙ୍ଗାରାମଙ୍କ ଭାଗ୍ୟ ଚମକୁଥିଲା, ଆଉ ଅନ୍ୟପଟେ ପୁରା ଗାଁ ଉପରେ ଏକ କଳା ବାଦଲ ଘୋଟି ଆସୁଥିଲା। ତାଙ୍କ ସମୃଦ୍ଧିର ମୂଲ୍ୟ ପୁରା ଗାଁକୁ ଦେବାକୁ ପଡ଼ୁଥିଲା। ଏହି ତଫାତକୁ ଟିକେ ଦେଖନ୍ତୁ। ଗଙ୍ଗାରାମଙ୍କ ଘରେ ସୁଖର ଦୀପ ଜଳୁଥିଲା ବେଳେ ଗାଁର ପ୍ରତିଟି ଘରେ ଅସୁସ୍ଥତାର ଅନ୍ଧକାର ଛାଇ ଯାଇଥିଲା। ଲୋକେ ବୁଝିପାରୁନଥିଲେ କାହିଁକି ସମସ୍ତେ ବେମାର ପଡ଼ୁଛନ୍ତି, ଆଉ କାହିଁକି ସମସ୍ତଙ୍କୁ ଗଙ୍ଗାରାମଙ୍କ କ୍ଷୀରର ଏକ ଅଜବ ନିଶା ଲାଗିଯାଇଛି। ଆଉ ସବୁଠୁ ବଡ଼ କଥା କ'ଣ ଜାଣନ୍ତି? ଗଙ୍ଗାରାମ ଜାଣିଶୁଣି କାହାକୁ ବିଷ ଦେଉନଥିଲେ। ସେ ନିଜେ, ତାଙ୍କ ସ୍ତ୍ରୀ ରାଧା, ତାଙ୍କ ପୁଅ ସମସ୍ତେ ସେଇ ଗୋଟିଏ ଜାଳରେ ଫସିଯାଇଥିଲେ। ଏଇଟା ହିଁ ତାଙ୍କୁ ଖଳନାୟକ ନୁହେଁ, ବରଂ ପରିସ୍ଥିତିର ଶିକାର ବନାଉଛି। ହେଲେ ସତ କେବେ ଲୁଚି ରହେନା। ଏବେ ସମୟ ଆସିଥିଲା ସତ ସାମ୍ନାକୁ ଆସିବାର, ଆଉ ହିସାବ କିତାବ ହେବାର। ଗାଁକୁ ଏବେ ସେହି ଅପରାଧ ଆଉ ତା ପଛର କାରଣ ଦୁଇଟା ଯାକର ସାମ୍ନା କରିବାର ଥିଲା। ଯେତେବେଳେ ଡାକ୍ତରମାନେ ଯାଞ୍ଚ କଲେ, ଗୋଟେ ଆଶ୍ଚର୍ଯ୍ୟଜନକ କଥା ସାମ୍ନାକୁ ଆସିଲା। କ୍ଷୀରରେ ଥିବା ସେହି ଗଛର ରସ ତାହା କେବଳ କ୍ଷୀରକୁ ବହଳିଆ କରୁନଥିଲା, ବରଂ ଲୋକଙ୍କୁ ତାର ନିଶା ଲଗେଇ ଦେଉଥିଲା। ଏହା ଏକ ମିଠା ବିଷ ଭଳି କାମ କରୁଥିଲା। ଏହି ସତ ପୁରା ପରିସ୍ଥିତିକୁ ବଦଳାଇ ଦେଲା। ଆଉ ଯେତେବେଳେ ଗଙ୍ଗାରାମଙ୍କୁ ପଚରାଗଲା, ତାଙ୍କ ପାଟିରୁ ଯାହା ବାହାରିଲା ତାହା କେବଳ ଏକ ସ୍ୱୀକାରୋକ୍ତି ନଥିଲା, ତାହା ଥିଲା ପୁରା ସମାଜ ପାଇଁ ଏକ ପ୍ରଶ୍ନ। ସେ ନିଜ ଭୁଲ ମାନିଲେ, କିନ୍ତୁ ସମାଜକୁ ତାର ଭୁଲ ମଧ୍ୟ ଦେଖାଇଦେଲେ। ଗାଁ ଲୋକ ବୁଝିପାରିଲେ। ସେମାନେ ବୁଝିଲେ ଯେ ଦୋଷ କେବଳ ଗଙ୍ଗାରାମଙ୍କର ନଥିଲା, କିଛିଟା ଦୋଷ ତାଙ୍କ ନିଜର କଠୋର ନିୟମରୁ ବି ଥିଲା। ଆଉ ସେଇଥିପାଇଁ ଦଣ୍ଡ ବଦଳରେ ସେମାନେ କ୍ଷମା ଆଉ ସୁଧାରର ରାସ୍ତା ବାଛିଲେ। ସେମାନେ ନିଜ ବ୍ୟବସ୍ଥାକୁ ବଦଳିଲେ ଆଉ ଗଙ୍ଗାରାମଙ୍କୁ ସୁଧରିବା ପାଇଁ ଆଉ ଗୋଟେ ସୁଯୋଗ ଦେଲେ। ତେବେ ଶେଷରେ ପ୍ରଶ୍ନ ସେଇଠି ରହିଲା, ଯେତେବେଳେ ପରିସ୍ଥିତି ଜଣେ ଭଲ ଲୋକକୁ ଖରାପ କାମ କରିବାକୁ ବାଧ୍ୟ କରେ,
ଆମେ ଆଙ୍ଗୁଠି କାହା ଆଡ଼କୁ ଉଠେଇବା? ସେହି ବ୍ୟକ୍ତି ଆଡ଼କୁ ନା ସେହି ବ୍ୟବସ୍ଥା ଆଡ଼କୁ ଯିଏ ତାକୁ ସେହି ପରିସ୍ଥିତିରେ ପକାଇଲା? ଏହାର ଉତ୍ତର ବୋଧହୁଏ ଆମ ସମସ୍ତଙ୍କୁ ମିଶି ଖୋଜିବାକୁ ପଡ଼ିବ।